ତାପରେ ଆମେ ଭାବୁଛୁ କ'ଣ, ଆମ ପାଖରେ ତ କେହି ଲୋକ ନାହାନ୍ତି ନା, ତାଙ୍କ ପରେ ବଡ଼ ବଡ଼ ନେତାମାନେ ସବୁ ଅଛନ୍ତି, ଆଉ ସେ ନେତାମାନଙ୍କୁ ଧରିକିରି ସେ ତାର ନାଟ କରୁଛି, ଆମ ପାଖରେ କିଏ ଅଛି? ଆମ ପାଖରେ କିଏ ନାହିଁ, ଆମେ ଯେଉଁଟା ଯେମିତି ଚାହିଁବା କରିବା କଥା ଆମେ କହୁଛୁ, ଆମ ଝିଅର କିଛି ନ୍ୟାୟ ମିଳୁ ବୋଲି ଆମେ ସେଇଟା ଭାବୁଛୁ। ଇଏ ହେଉଛି ଜଣେ ଅସହାୟ ମା ରକ୍ଷକ, ନିଜ ଝିଅକୁ ନ୍ୟାୟ ପାଇ କରୁଛନ୍ତି ନିବେଦନ। କ୍ୱାରେଣ୍ଟିନ ସେଣ୍ଟରରେ ମହିଳାଙ୍କୁ ସରପଞ୍ଚ କଲେ ଅସଦାଚରଣ, କିନ୍ତୁ ମନ୍ତ୍ରୀଙ୍କ ଚାପରେ ଚୁପ୍ ପୋଲିସ ଓ ପ୍ରଶାସନ। ସନ୍ଦେହ ଘେରରେ ପୂର୍ତ୍ତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପିଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଖଣି, ଇସ୍ପାତ ଓ ପୂର୍ତ୍ତ ଭଳି ପାୱାରଫୁଲ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ଥିବା ଏ ବ୍ୟକ୍ତିଙ୍କର ନାଁରେ ରହିଛି ସାଂଘାତିକ ଅଭିଯୋଗ। ଇଏ ହେଉଛି ଢେଙ୍କାନାଳ ଭୁବନ ବାଳିବ ପଞ୍ଚାୟତର ସରପଞ୍ଚ ସନ୍ତୋଷ ଖୁଟିଆ। କ୍ୱାରେଣ୍ଟିନ ସେଣ୍ଟର ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା, ତାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଏବଂ ଧମକ ଦେବା ନେଇ ସନ୍ତୋଷଙ୍କ ବିରୋଧରେ ହୋଇଛି ଅଭିଯୋଗ। ଢେଙ୍କାନାଳ ଭୁବନ ଥାନାରେ ଏନେଇ ଏଫଆଇଆର ବି ଦାୟର ହୋଇଛି। ଆଇପିସିର ଧାରା 354 ଏ ଓ 506 ବି ଲାଗିଛି। ମହିଳାଙ୍କ ଅଭିଯୋଗ ଅନୁସାରେ ତାମିଲନାଡୁରୁ ଫେରିବା ପରେ ଜୁନ୍ 3 ସେ ଗାଁର କ୍ୱାରେଣ୍ଟିନ ସେଣ୍ଟରରେ ରହିଥିଲେ, ତେବେ ସରପଞ୍ଚ ସନ୍ତୋଷ ଖୁଟିଆ ଉଭୟଙ୍କୁ ହଇରାଣ କରୁଥିଲେ। ଅଭିଯୋଗ ଆଣିଥିବା ମହିଳାଙ୍କୁ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଉଥିଲେ, ଏପରିକି ତାଙ୍କ ସହିତ ଅଶାଳୀନ ବ୍ୟବହାର ବି କରିଥିଲେ। ଏନେଇ ମହିଳା ଜଣଙ୍କ ସ୍ଥାନୀୟ ପୋଲିସ, ଢେଙ୍କାନାଳ ଜିଲ୍ଲାପାଳ, ଢେଙ୍କାନାଳ ଏସ୍ପି ଓ ପୋଲିସ ଡିଜିଙ୍କୁ ଜଣାଇଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ରାଜ୍ୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳ ଗଲି, ଫାର୍ଷ୍ଟ ଆଇଏସି ଦେଖା କଲି। ସିଏ ମୋତେ କହିଲେ, ହଁ ମୋ ପାଖକୁ ଆସିଥିଲା, ହଉ ତମେ ଦିଅ କାଗଜ, ଦିଅ କାଗଜ ଦେଇ ସାରିଲା ପରେ ହଉ ଦେଖିବା କହିଲେ ଆଉ ସିଏ ତାଙ୍କର ପଳେଇଲେ। ତାପରେ କଲେକ୍ଟର ପାଖକୁ ଗଲି, କଲେକ୍ଟର ମୋତେ ଭିତରେ ମୋତେ ବି କହିଲେ, କେଉଁଆଡ଼େ ଆସିଛୁ? ମୁଁ କହିଲି, ସାର୍ ମୋର ଏଇଭଳିଆ କେସ୍ ହେଇଛି, ଆଉ ମାସି ନା ତମର ତ ଫାଇନାଲ ହେଇଯାଇଛି, ଆଉ ତୁ ଫେରେ କମ୍ପ୍ରମାଇଜ୍ ହେଇଯାଇଛି, ତୁ କ'ଣ ପାଇଁ ଏଠିକି ଆସିଛୁ? ଆଉ କିଏ କହିଲେ ମୋତେ? କଲେକ୍ଟର କହିଲେ ଆଉ ତୋର ତ କମ୍ପ୍ରମାଇଜ୍ ହେଇଯାଇଛି, ତୁ କ'ଣ ପାଇଁ ଆସିଛୁ? ମୁଁ ତ କଥା କିଛି ବୁଝିପାରିବିନି, ଯା ତମ ଭୁବନ ଥାନାକୁ ତୁ ଯା। ପାୱାରଫୁଲ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଖାସ୍ ହେଉଛନ୍ତି ସରପଞ୍ଚ ସନ୍ତୋଷ ଖୁଟିଆ। ବିଭିନ୍ନ କାର୍ଯ୍ୟକ୍ରମରେ ବି ସେ ମନ୍ତ୍ରୀଙ୍କ ପାଖେ ପାଖେ ଥାନ୍ତି। ଏବେ ପ୍ରଶ୍ନ, କ୍ୱାରେଣ୍ଟିନ ସେଣ୍ଟରରେ ଜଣେ ମହିଳାଙ୍କୁ ସରପଞ୍ଚ ଦୁର୍ବ୍ୟବହାର କରିବା ସାଂଘାତିକ ଅପରାଧ ନୁହେଁ କି? କାହା ଚାପରେ ଚୁପ୍ ପୋଲିସ? କାହିଁକି ସରପଞ୍ଚ ସନ୍ତୋଷ ଖୁଣ୍ଟିଆଙ୍କ ବିରୋଧରେ ନେଉନାହିଁ କାର୍ଯ୍ୟାନୁଷ୍ଠାନ? ସାକ୍ଷାତ କରି ଗୁହାରି କରିବା ପରେ ବି କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ଢେଙ୍କାନାଳ ଏସ୍ପି? ପାୱାରଫୁଲ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖ ଲୋକ ବୋଲି ପୋଲିସ ଚୁପ୍ କି? ତାଙ୍କ ହାତକୁ ଧରିକି ସେତେବେଳେ ଆସୁଥିଲେ, କହିଲା ଏଇନା କରୋନା ପଶି ଯାଉନି, ହାତକୁ ଧରିକି ସରପଞ୍ଚଟା ଆଣୁଛି, ପଇସା ନାଚ ଦେଖାଉଛି, କହିଲା ଏଇଠି ଡିସ୍କସନ୍ କରିବା, ଏଇଠି ଆମ ଭିତରେ ବୁଝାବୁଝି ହେବା, ଆଉ ବୁଝାବୁଝି ହେଇକି ତାଙ୍କ ଶ୍ୱଶୁରକୁ ହାତ ଧରିକି ଟାଣୁଛି, ତାଙ୍କ ଯିଏ ତାଙ୍କ ବୋହୂ ହେବେ ସେ କହିଲେ ଯେ, କହିଲା ଏଇନା କରୋନା ପଶି ଯାଉନି, ଆଉ ଏଇନା ଏଇ ଅସୁବିଧାଟା ହେଲା ବୋଲି କରୋନା ପଶି ଯାଉଛି, ହାତ ଗୋଡ଼ ଧରିକି ସବୁ ମାନେ ହାତ ଗୋଡ଼ ଧରୁଥିଲା ବି ସରପଞ୍ଚ ପୁରା ଡାଇରେକ୍ଟ। ତ ଏଥିରେ ଷଷ୍ଠ ଆମେ ଅନୁମାନ କରୁଛୁ ଯେ ଏଠୁ ଯେହେତୁ ଖଣି ମନ୍ତ୍ରୀ ଅଛନ୍ତି ପ୍ରଫୁଲ୍ଲ ବାବୁ ଏବଂ ଆମର ବିଧାୟକ ଆମ ନିର୍ବାଚନ ମଣ୍ଡଳୀର, ଯେହେତୁ ସନ୍ତୋଷ ଖୁଣ୍ଟିଆ ତାଙ୍କର ଜଣେ ଦୃଢ଼ ସମର୍ଥକ, ସେଇଥିପାଇଁ ପୋଲିସ ଏବଂ ବିଡ଼ିଓ ତହସିଲଦାର ସବୁ ପ୍ରଶାସନ ଚୁପ୍ ଅଛନ୍ତି ଏବଂ ସେମାନଙ୍କୁ ସରପଞ୍ଚକୁ ହଟଉଛନ୍ତି। ସେ ସ୍ତ୍ରୀ ଲୋକଟି ଅଭିଯୋଗ କଲା ଯେ ଇଏ ମୋ ପାଖକୁ ଫେସବୁକ୍ରେ ଫଟୋ, ମୋ ଫଟୋ ଅପଲୋଡ଼ କରିକି ମୋ ଫଟୋକୁ ନାଇସ୍ କ୍ୟୁଟ୍ ଲେଖି ମୋ ଛାଡ଼ୁଛି, ଏଇଟା ଅଭିଯୋଗ କରିଥିଲା ସେ ସ୍ତ୍ରୀ ଲୋକ। ଆଉ ଯେତେବେଳେ ତା ସ୍ୱାମୀ ଜାଣିଲା ଏଇ କଥାଟି ଯେ ଭିଡ଼ିଓ କଲ୍, ସେ ସରପଞ୍ଚ ଆମର ଭିଡ଼ିଓ କଲ୍ କରିଥିଲେ, ଭିଡ଼ିଓ କଲ୍ ଯେତେବେଳେ କରିଥିଲେ ତାଙ୍କ ସ୍ୱାମୀଙ୍କ ହାତରେ ଧରା ପଡ଼ିଯାଇଥିଲା। କାମାକ୍ଷାନଗର ଓ ଭୁବନ ଅଞ୍ଚଳରେ ଏବେ ମନ୍ତ୍ରୀଙ୍କ ଇସାରାରେ କାମ କରୁଛି ପୋଲିସ, ମନ୍ତ୍ରୀଙ୍କ ଲୋକ ବୋଲି ସାତ ଖୁନମାଫ। କିଛି ଦିନ ତଳେ ଆଉ ଜଣେ ମହିଳା ବି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଆଣିଥିଲା ଅଭିଯୋଗ। ତାଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିଥିଲେ ବି ମନ୍ତ୍ରୀଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସେ ଅଭିଯୋଗ କରିଥିଲେ। ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍।